ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରିଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଘର ପୂଜା ହେଉଛି। ଆଉ ବାଙ୍ଗାଲୋରରେ ଆମେ ଗୋଟେ ଘର କିଣିଛୁ, ତ ତା'ର ପୂଜା ଥିଲା, ଘର ପ୍ରତିଷ୍ଠା ଥିଲା, ତ ତା'ର ହିଁ ଏ ଭିଡ଼ିଓଟା। ଆଉ ସକାଳୁ ସକାଳୁ ପୂଜା ଷ୍ଟାର୍ଟ ହେଇଯାଇଥିଲା 10ଟା ପାଖାପାଖି। ଆଉ ପାଖାପାଖି ଦିନ 3ଟା 3:30 ଯାଏଁ ପୂଜା ଚାଲିଥିଲା। ଆଉ ଏବେ ହୋମ ଚାଲିଛି। ଆଉ ନନା ଯେମିତି ଯେମିତି କହୁଛନ୍ତି, ଆମେ ସେ ଅନୁସାରେ ପୂଜାରେ ବସିଛୁ। ଆଉ ଘରୁ ବି ଆମର ବାପା ବୋଉ ଆସିଥିଲେ। ଆଉ ବାଙ୍ଗାଲୋରରେ ଆମର ଯିଏ ସାଙ୍ଗସାଥି ଆଉ ଓଡ଼ିଆ ଫ୍ୟାମିଲି, ଯେଉଁମାନେ ଆମର ଚିହ୍ନା ଅଛନ୍ତି, ସେମାନଙ୍କୁ ସବୁ ଇନଭାଇଟ୍ କରିଥିଲୁ। ଛୋଟ ଗେଟ୍ ଟୁଗେଦର୍ ଥିଲା। ଆଉ ପୂଜା ବହୁତ ଟାଇମ୍ ଧରି ଚାଲିଥିଲା, ବହୁତ ଟାଇମ୍ ପୂଜାରେ ବସିବାକୁ ପଡ଼ିଥିଲା। ଆଉ ନନା ପାଖାପାଖି ସକାଳ 8ଟାରୁ ଆସିକି ସବୁ ପ୍ରିପାରେସନ୍ କରିଦେଇଥିଲେ। ଆଉ ଆମେମାନେ 10ଟାରୁ ପୂଜାରେ ବସିଲୁ। ଆଉ ଏଇଠି ଯେମିତିକି ଦେଖିପାରୁଥିବେ, ବହୁତ ସାରା ଦେବାଦେବୀଙ୍କୁ ପୂଜା କରାଯାଉଛି। ଆଉ ତୁଳସୀ ଚଉରା ବି ମୋର ଆକ୍ଚୁଆଲି ପୁରୁଣା ଘରେ, ମୁଁ ଯେଉଁଠି ରେଣ୍ଟରେ ରହୁଥିଲି, ସେଇଠି ତୁଳସୀ ଚଉରା ବି ମୋର ନଥିଲା। ଆକ୍ଚୁଆଲି ଥିଲା, ମୁଁ ଆଣିଥିଲି ଆଗରୁ, ବଟ୍ ଏଇଠି ବହୁତ ଖରା କମ୍ ହୁଏ, ତ ଗଛ ବଞ୍ଚୁନଥିଲା। ତ ଆଉ ଗୋଟେ ନୂଆ ଗଛ ବି ଆସିଲା। ଆଉ ଏବେ ପୂଜା ସରିଲା ପରେ ଆମେମାନେ ଘର ବାହାରକୁ ଆସିଲୁ ଗୃହ ପ୍ରବେଶ ପାଇଁ। ତ ଏବେ ନନା କହିଲେ କି ନଡ଼ିଆଟା ଭାଙ୍ଗିକି ଆପଣ ଯେଉଁ ଦୁଆର ବନ୍ଧ ଉପରେ ତା'ର ପାଣିଟା ଢାଳନ୍ତୁ। ତ ହଜବେଣ୍ଡ ସେଇଟା କରୁଥିଲେ ଆଉ ମୁଁ ତଳେ ବସିଥିଲି, କାରଣ ତଳେ ବସିବାକୁ ପଡ଼େ, ନନା କହିଥିଲେ ତଳେ ବସିବା ପାଇଁ। ଆଉ ଦୁର୍ଗା ମାଧବଙ୍କର ଯେଉଁ ଫଟୋଟା, ସେଇଟା ମୁଁ ଧରିଥିଲି ହାତରେ। ସେଇଟା ଧରିକି ଘର ଭିତରକୁ ଏଣ୍ଟ୍ରି କରିବାକୁ କହିଥିଲେ ନନା। ଆଉ ଏଣ୍ଟ୍ରି କରିବା ପାଇଁକି ମୋତେ କହିଥିଲେ କି ତୁମର ଲେଫ୍ଟ ଲେଗ୍ ଆଗକୁ ନେବ ଆଉ ହଜବେଣ୍ଡଙ୍କର ରାଇଟ୍ ଲେଗ୍ ଆଗକୁ ନେବେ ହଜବେଣ୍ଡ। ତ ଏମିତି ଏଣ୍ଟ୍ରି କରିବାକୁ କହିଥିଲେ। ଆଉ ଯେହେତୁ ହଜବେଣ୍ଡଙ୍କର ହାତ ବି ଖାଲି ଥିଲା, ତ ନନା ତାଙ୍କୁ ଯେଉଁ ଢାଳଟା, ଖାଲି ହାତରେ ଯେହେତୁ ଏଣ୍ଟ୍ରି କରନ୍ତିନି ଆଉ ଦୁଇ ଜଣ ଗୋଟେ ଫଟୋ ଧରିପାରିବେନି, ତ ନନା ତାଙ୍କୁ ସେ ଢାଳଟା ଧରେଇ ଦେଇଥିଲେ, କହିଥିଲେ କି ଏଇଟା ଧରିକି ଏଣ୍ଟ୍ରି କରିବ। ଆଉ ଆମେ ଦୁଇ ଜଣ ସାଙ୍ଗ ହେଇକି ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ଠାକୁରଙ୍କ ଫଟୋ ଧରିକି ନନା କହୁଥିଲେ କି ପୁରା ଘରେ ଗୋଟେ ଥର ବୁଲି ଆସିବା ପାଇଁ, ଯେହେତୁ ପ୍ରଥମ ଥର ଆମେ ଘର ପ୍ରବେଶ କଲୁ। ଠାକୁରଙ୍କୁ ଘରର ସବୁ କର୍ଣ୍ଣରରେ ମାନେ ବୁଲାଯାଏ। ଏଇଟା ତମ ପାଇଁ ପ୍ରଥମ ଏକ୍ସପିରିଏନ୍ସ ଥିଲା। ଆଉ ବହୁତ ଟାଇମ୍ ପୂଜାରେ ବି ବସିବାକୁ ପଡ଼ିଥିଲା, ତ ଆମେମାନେ ବି ଟିକେ ଥକି ଯାଇଥିଲୁ। କିନ୍ତୁ ଯାହା ହଉ, ପୂଜା ସବୁ ଭଲରେ ଭଲରେ ହେଇଥିଲା। ଘର ଲୋକ ବି ସମସ୍ତେ ବହୁତ ଖୁସି ଥିଲେ। ଘରେ ଠାକୁରଙ୍କ ଫଟୋ ଧରି ବୁଲି ସାରିବା ପରେ ନନା ମୋତେ କହିଥିଲେ କି ଠାକୁରଙ୍କୁ ନେଇକି ପୂଜା ଘରେ ରଖିବା ପାଇଁ, ଯେହେତୁ ଆମର ବେଡ଼ରୁମ୍ରେ ପୂଜା ହେଉଥିଲା ଆଉ ଆମର ଠାକୁର ଘର ପ୍ରତିଷ୍ଠା ହେଇନଥିଲା। ତ ମୁଁ ନେଇକି ଠାକୁରଙ୍କୁ ପୂଜା ଘରେ ରଖିଦେଇଥିଲି ଆଉ ମୁଣ୍ଡିଆ ମାରି ଦେଇଥିଲି। ତାପରେ ନନା ଆସିକି ଆମ ଯେ ନୂଆ ଠାକୁର ଘର ହେଇଛି, ସେଇଟାକୁ ପ୍ରତିଷ୍ଠା କରିଥିଲେ। ଘର ଯେହେତୁ ପ୍ରଥମ ଥର ଗ୍ୟାସ୍କୁ ପୂଜା କରାଯାଏ ଆଉ ତାପରେ ସେଇଥିରେ କ୍ଷୀର ଗରମ କରାହେଇକି କ୍ଷୀର ଟିକେ ଉତୁରାଯାଏ। ଆଉ କ୍ଷୀର ଉତୁରାଇଲା ପରେ ସେଇ କ୍ଷୀରରେ କ୍ଷୀରି ବନାଯାଏ ଆଉ ପିତୃପୁରୁଷମାନଙ୍କୁ ସେଇଥିରେ ଭୋଗ କରାଯାଏ। ତ ମୋତେ ନନା କହିଥିଲେ, ତ ମୁଁ ଏବେ କ୍ଷୀର ଉତୁରେଇଥିଲି। ଆଉ କ୍ଷୀର ଉତୁରିଲା ପରେ କ୍ଷୀରି ବି ମୁଁ ବନେଇଥିଲି। ଆକ୍ଚୁଆଲି ମୁଁ ବହୁତ ସାରା ଭିଡ଼ିଓ ବନେଇ ବି ପାରିନି। ଖାଇବା ପିଇବାର ବି ଆରେଞ୍ଜମେଣ୍ଟ ହେଇଥିଲା ସବୁ। କହୁଛି। କିଛି ଭିଡ଼ିଓ ବି ମୁଁ ଏତେ ବନେଇ ପାରିନି ବ୍ୟସ୍ତ ଭିତରେ।